ଖବର ସଂଗ୍ରହ କରିବାକୁ ଯାଇ ଶନିବାର ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଆଖି ବୁଜିଛନ୍ତି ସାମ୍ବାଦିକ ରୋହିତ ବିଶ୍ୱାଳ। ତାଙ୍କ ଘର ମଦନପୁର ରାମପୁର ଥାନା ଅନ୍ତର୍ଗତ ମୋହନଗିରିରେ। ଏଭଳି ହୃଦୟ ବିଦାରକ ଘଟଣା କଳାହାଣ୍ଡି ଜିଲ୍ଲା ମାଓବାଦୀ ଅଧ୍ୟୁଷିତ ମଦନପୁର ରାମପୁର ଅଞ୍ଚଳରେ ଘଟିଛି। କଳାହାଣ୍ଡି ଜିଲ୍ଲାରେ ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଖବରଦାତା ପ୍ରାଣ ହରାଇବା ପ୍ରଥମ ଘଟଣା। ତାଙ୍କର ଏହି ଅକାଳ ବିୟୋଗକୁ ନେଇ ଆଜି ବ୍ରହ୍ମପୁର ପ୍ରେସ୍ କ୍ଲବ୍ ପକ୍ଷରୁ ଗାନ୍ଧୀନଗର ଛକ ନିକଟରେ ଥିବା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ନିକଟରେ କ୍ୟାଣ୍ଡେଲ୍ ଶୋଭାଯାତ୍ରା ସହ ଶୋକସଭା କରାଯାଇଥିଲା। ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରାଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର, ବ୍ରହ୍ମପୁର ଏସ୍ଡିପିଓ ବିଷ୍ଣୁ ପ୍ରସାଦ ପତି, ବ୍ରହ୍ମପୁର ସହରର ସମସ୍ତ ଥାନା ଅଧିକାରୀଙ୍କ ସମେତ ବ୍ରହ୍ମପୁରର ସମସ୍ତ କାର୍ଯ୍ୟରତ ସାମ୍ବାଦିକ ଉପସ୍ଥିତ ରହି ଏହି କ୍ୟାଣ୍ଡେଲ୍ ଶୋଭାଯାତ୍ରା କରିବା ସହ ସାମ୍ବାଦିକ ରୋହିତ ବିଶ୍ୱାଳଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ନିଶ୍ଚିତ ଭାବେ ଏକ ଦୁଃଖଦ ଘଟଣା ଏବଂ ସହିତ ଆମର ରୋହିତ ବିଶ୍ୱାଳଙ୍କର ଅକାଳ ମୃତ୍ୟୁରେ ମୁଁ ଅତ୍ୟନ୍ତ ମର୍ମାହତ ଏବଂ ମୁଁ ନାହିଁ ଖାଲି ସାରା ରାଜ୍ୟ ମର୍ମାହତ ଏବଂ ଏଭଳି ଘଟଣାକୁ ନିନ୍ଦା କରୁଛି ଏବଂ ଅତି ଦୁର୍ଭାଗ୍ୟଜନକ ଭାବେ ତାଙ୍କର ଆଜି ମୃତ୍ୟୁ ଗ୍ରହଣ ହୋଇଛି ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି ମୁଁ କାମନା କରୁଛି। ପ୍ରଭୁ ଜଗନ୍ନାଥଙ୍କ ପାଇଁ ପ୍ରାର୍ଥନା କରୁଛି ତାଙ୍କ ପରିବାରକୁ ସକ୍ସେସ୍ ଦିଅନ୍ତୁ ଏବଂ ଏହି ସମୟରେ ସେମାନେ ସେଭଳି ଧୈର୍ଯ୍ୟର ସହିତ ତାକୁ ସାମ୍ନା କରନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି। ତାଙ୍କର ଅକାଳ ବିୟୋଗରେ ସେ ସାଙ୍ଗେ ସାଙ୍ଗେ ବାର୍ଷିକ ଘୋଷଣା କରିଛନ୍ତି, ତାଙ୍କୁ ମୁଁ ସ୍ୱାଗତ ଏବଂ ପରିସ୍ଥିତିରେ ପୁଣି ଥରେ ତାଙ୍କର ଅପରାଧ କରନ୍ତି। ଆମକୁ ବଡ଼ ଦୁଃଖଦ ଖବର ମିଳିଥିଲା ଯେ ଆଜି କଳାହାଣ୍ଡିର ମୋହନଗିରି ଅଞ୍ଚଳରେ ଜଣେ ସାମ୍ବାଦିକ ଭାଇ ତାଙ୍କର ଖବର ସଂଗ୍ରହ କରିବାକୁ ଯିବା ବେଳେ ଅଚାନକ ଲ୍ୟାଣ୍ଡମାଇନ୍ ମୃତ୍ୟୁବରଣ ହୋଇଛି। ଏଇ ପ୍ରକାରର କାର୍ଯ୍ୟକଳାପକୁ ଆମେ ଘୋର ନିନ୍ଦା କରୁଛୁ। ଏଇଟା ଗୋଟେ ଅତ୍ୟନ୍ତ ନିନ୍ଦଦାୟକ ଏବଂ କାର୍ଯ୍ୟକଳାପ ମାଓବାଦୀଙ୍କ ଦ୍ୱାରା। ଆଜିର ଏହି ଶୋକସଭାରେ ଉପସ୍ଥିତ ସମସ୍ତ ପୋଲିସ କର୍ମଚାରୀ, ସମସ୍ତ ମୋର ସାମ୍ବାଦିକ ଭାଇମାନଙ୍କର ମାଧ୍ୟମରୁ ଏବଂ ଆପଣମାନଙ୍କ ମାଧ୍ୟମରୁ ମୁଁ ଏ ପରିବାର ବର୍ଗଙ୍କୁ ଗଭୀର ସମବେଦନା ଆମେ ଜ୍ଞାପନ କରୁଛୁ। ଆମେ ପ୍ରାର୍ଥନା କରୁଛୁ ଯେ ତାଙ୍କର ଅମର ଆତ୍ମାର ସଦ୍ଗତି ହଉ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ତାଙ୍କ ଘରେ ତାଙ୍କ ଘରର ସଦସ୍ୟମାନଙ୍କୁ ସେ ଏହି ଯେଉଁ କ୍ଷତି ସେମାନେ ଗୋଟେ ଅପୂରଣୀୟ କ୍ଷତି ହୋଇଛି ତାଙ୍କୁ ସହିବାର ଶକ୍ତି ଦିଅନ୍ତୁ ଏବଂ ଆପଣମାନଙ୍କ ମାଧ୍ୟମରେ ଏହି ପରିପ୍ରେକ୍ଷୀରେ ମୁଁ ଏବେ କହିବାକୁ ଚାହେଁ ଯେ ସାମ୍ବାଦିକତା ଆର୍ମ ଫୋର୍ସେସ୍ ଭଳିଆ ଗୋଟେ ଚ୍ୟାଲେଞ୍ଜିଂ ଟାସ୍କ, ସେଟା ଆମେ ଆଜି ହୃଦୟଙ୍ଗମ କରିପାରିଛୁ। ତ ଆମେ ଯତ୍ନବାନ ହେବା ଏବଂ ଦେଶ ସେବାରେ ନିୟୋଜିତ। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।